କଟକରେ ବିଜେପି ମିଶ୍ରଣ ପର୍ବରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ। ବିଜେପିର ମିଶ୍ରଣ ପର୍ବରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଉଗ୍ର ରୂପ ନେଇଛି। ଗୋଟିଏ ଗୋଷ୍ଠୀର କର୍ମୀ ଏହି ଘଟଣାରେ ରକ୍ତାକ୍ତ ହୋଇଛନ୍ତି। ତାଙ୍କର ଯେଉଁ ଶାସ ଅଛି ସେ ନହେଲେ ଚୌଦ୍ୱାର ପଶନ୍ତୁ, ଆମେ ବି ଦେଖାଇଦେବୁ ସେ କିଭଳି କାଢୁଆ ନେତା। ତାଙ୍କୁ ଚୌଦ୍ୱାର କଟକ ମାଟିରେ ଘୋର ବିରୋଧ କରାଯିବ, ଯେଭଳି ଭାବରେ ତାଙ୍କୁ ପାର୍ଟି ଚେଞ୍ଜ ନ କରାଯାଇଛି। ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ, ବିରୋଧ କରୁଛୁ, କେନ୍ଦ୍ରମନ୍ତ୍ରୀକୁ ମଧ୍ୟ କହୁଛୁ ଯେ ଉଚିତ ଏହାର ଜବାବ ରଖନ୍ତୁ। ସେ ଗୁଣ୍ଡା ଗର୍ଦି କରୁଥିବା ନେତାଙ୍କୁ ତାଙ୍କୁ ତୁରନ୍ତ ଦଳରୁ ସସ୍ପେଣ୍ଡ କରନ୍ତୁ। ବହୁତ ଆମେ ଆସିଥିଲୁ ପାଖାପାଖି ହଜାର ଦେଢ଼ ହଜାର ଲୋକ ସମସ୍ତଙ୍କ ପାଖାପାଖି ବାଡ଼ାଡ଼ି କରୁଛନ୍ତି, ମୋର ବାଡ଼େଇକି ମୁଣ୍ଡ ପକେଇ ମଧ୍ୟ ସେଇ ଆମର ନରମାନ୍ତିଙ୍କର ଗୁଣ୍ଡା ସବୁ ଆମେ ବିରୋଧ କରୁଥିଲୁ ବୋଲି ତାଙ୍କୁ ନରମାନ୍ତିଙ୍କୁ ବିରୋଧ କରୁଥିଲୁ। ପାଞ୍ଚ ପାଞ୍ଚ ଥର ହାରିଲା ପରେ ଦଳ କିଭଳି ଭାବରେ ତାଙ୍କୁ ଟିକେଟ୍ ଦେଇଛି। ଆମର ବର୍ଷକ ତଳେ ସୁନୀଲ ବଂଶଲ କହିଲେ ଦୁଇ ଥର ଯେଉଁମାନେ ଅଧିକ ଥର ଆସୁଛନ୍ତି ତାଙ୍କର ଟିକେଟ୍ ନାହିଁ, ଯେ ପାଞ୍ଚ ଥର ହାରିଲାଣି ଦଳ କିଭଳି ଭାବରେ ଟିକେଟ୍ ଦେଉଛି। ଏ ସମ୍ପର୍କରେ କଟକ ମାଲଗୋଦାମ ଥାନାରେ ଅଭିଯୋଗ ହୋଇଛି। କଟକର କଲେଜ ଛକ ନେତାଜୀ ପ୍ରତିମୂର୍ତ୍ତି ନିକଟରେ ବିଜେପିର ଏକ ମିଶ୍ରଣ ପର୍ବ ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରୀ ମହତାବ, ଚୌଦ୍ୱାର କଟକ ବିଧାନସଭା ପ୍ରାର୍ଥୀ ନୟନ କିଶୋର ମହାନ୍ତି, ଦଳର ରାଜ୍ୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ସୁଦୀପ୍ତ ରାୟ, କର୍ପୋରେଟର ଗଗନ ଓଝା, ଦୀପକ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରେଭେନ୍ସା ଛାତ୍ର ସଂସଦର ପୂର୍ବତନ ସଭାପତି ଶୁଭେନ୍ଦୁ ମହାନ୍ତି, ଜ୍ୟୋତିରଞ୍ଜନ ରାୟଙ୍କ ନେତୃତ୍ୱର ବିଭିନ୍ନ ଅଞ୍ଚଳର ନେତା ଓ କର୍ମୀମାନେ ବିଜେପିରେ ସାମିଲ ହୋଇଥିଲେ। ଗଣେଶ କ୍ଲବର ସମ୍ପାଦକ ଚୌଦ୍ୱାର କଟକର ଅନିଲ କୁମାର ସାହୁ, ଚୌଦ୍ୱାର କଟକର ନୂଆପାଟଣାର ବିଜୟ କୁମାର ବେହେରା, ଚୌଦ୍ୱାର କଟକର ସମ୍ବିତ କୁମାର ସାହୁ, ଆଶିଷ କୁମାର ଭୂୟାଁ, ସଞ୍ଜୟ କୁମାର ବେହେରା, ଚିନ୍ମୟ ବେହେରା, ପ୍ରଦୀପ କୁମାର ସାହୁ, ଚୌଦ୍ୱାର କଟକରେ ମସିହାରେ ଶାସନର ପରିବର୍ତ୍ତନ ଓଡ଼ିଶାରେ ଘଟିଲା। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ମିଳିତ ଭାବରେ ନିର୍ବାଚନ ଲଢ଼ି ଓଡ଼ିଶାରେ ଏକ ନୂଆ ଶାସନ ପ୍ରତିଷ୍ଠା କଲେ ଏବଂ ସେ ଶାସନର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଯେ କଂଗ୍ରେସ ଅମଳରେ ଯେଉଁ କୁଶାସନ, ଦୁରାଚାରୀ ଶାସନ, ଦୁର୍ନୀତି, ପ୍ରିୟାପ୍ରୀତି ଚରମ ସୀମାରେ ପହଞ୍ଚିଥିଲା ତାକୁ ଆମେ ଦୂର କରିବା। ଆ ମଧ୍ୟରେ 25 ବର୍ଷ ଅତିକ୍ରମ ହେଲାଣି ଏବଂ ଆଜି ଯାହା ଆମେ ଶାସନ କ୍ଷେତ୍ରରେ ଲକ୍ଷ୍ୟ କରୁଛନ୍ତି, ଯେଉଁ ପ୍ରଶ୍ନ ବାରମ୍ବାର ମୋ ମନକୁ ଆସୁଛି ଯେ ଶାସନରେ କ'ଣ ଅଧିକ ଦିନ ରହିଗଲେ ଶାସକ ଦୁରାଚାରୀ ହେଇଯାଏ, ବ୍ୟଭିଚାରୀ ହେଇଯାଏ ଏବଂ ସେହି ଅନୁସାରେ ପ୍ରିୟାପ୍ରୀତି ତୋଷଣ ହୁଏ। କିନ୍ତୁ ସେହି ସମୟରେ ମଞ୍ଚ ତଳେ ଧର୍ମେନ୍ଦ୍ର ପ୍ରଧାନ ଓ ଭର୍ତ୍ତୃହରି ମହତାବ ଜିନ୍ଦାବାଦ ନାରା ଦେଇ ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତିଙ୍କ ବିରୁଦ୍ଧରେ କିଛି ବିଜେପି କର୍ମୀ ସ୍ଲୋଗାନ ଦେଇଥିଲେ। ନୟନ ମହାନ୍ତିଙ୍କୁ ଦଳ ଚୌଦ୍ୱାର କଟକରୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ତାଙ୍କୁ ଟିକେଟ୍ ଦିଆନଯାଉ ବୋଲି ସେହି କର୍ମୀମାନେ ନାରାବାଜି କରିଥିଲେ। ଏହି ଘଟଣାକୁ ନେଇ ସେଠାରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିଲା, ଫଳରେ ସମାବେଶରେ ଏକାଠି ହୋଇଥିବା ଅନ୍ୟ ବିଜେପି କର୍ମୀମାନେ ତାଙ୍କୁ ବିରୋଧ କରିବା ସହ ଠେଲା ପେଲା ହୋଇଥିଲା। ସାଧାରଣ ଜନତା ବିରୋଧ କଲା ବେଳେ ସେମାନେ କହୁଛନ୍ତି ଯେ ଆମେ ଫେର୍ ଟିକେଟ୍ ନେଇକି ଲଢ଼ିବୁ, କାହିଁକି ଆଜ୍ଞା ଏ ମଲାଲ ଯେଉଁ ଗଧକୁ କହିବେ ଆମେ ଘୋଡ଼ା ଆମେ ତାକୁ ସ୍ୱୀକାର କରିବୁ, ଏ ଆଜ୍ଞା ଗତ ଘୋଡ଼ା ସହିତ କେବେ ସମାନ ପାଞ୍ଚ ଥର ହାରିଲା ପରେ ଘଟଣାରେ ଚୌଦ୍ୱାରର ଆଗ୍ରାହାଟର ବିବେକ ଜେନାଙ୍କର ମୁଣ୍ଡ ଫାଟିଯାଇଥିଲା ବେଳେ ଅନ୍ୟ କେତେକ ମହିଳା ଓ ଯୁବକ ଆହତ ହୋଇଥିଲେ। ଆହତ ଯୁବକ ଓ ତାଙ୍କର ସହଯୋଗୀମାନେ ପରେ ମାଲଗୋଦାମ ଥାନାକୁ ଯାଇ ଏ ସମ୍ପର୍କରେ ଅଭିଯୋଗ କରିବା ପରେ ପୁଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ବାସିନ୍ଦା ଆମେ ଆମର ଦାବି ଜଣାଇବା ପାଇଁ ଆସିଥିଲୁ ଆଉ ଆମେ ନ୍ୟାୟ ମାଗୁଛୁ, ଆମକୁ ଆକ୍ଚୁଲି ନ୍ୟାୟ ଦିଆଯାଉ, ନହେଲେ ଆଗାମୀ ଦିନରେ ପୁରା ଜୋରଦାର ଲଢ଼େଇ ହେବ, ଚୌଦ୍ୱାର କଟକବାସୀ ତା'ର ଉଚିତ ଜବାବ ଦେବେ। କଟକରୁ ମାନସ କୁମାର ନାୟକ, ଓ ଏନ୍ ଏନ୍।